ଆମେ ମୁଣ୍ଡକ ଉପନିଷଦର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ବୋଲି ଅଧ୍ୟୟନ କରୁଛୁ ଏହି ବଲ୍ଲୀରେ ଗୁରୁ ଅଙ୍ଗିରସ ପରମ ପୁରୁଷଙ୍କର ଏକ ଅବ୍ୟକ୍ତ ଆଉ ଅବର୍ଣ୍ଣନୀୟ ରୂପକୁ ସେ ଏକ ଛନ୍ଦପୂର୍ଣ୍ଣ ଭାବରେ ଏକ କାବ୍ୟିକ ଢଙ୍ଗରେ ତାକୁ ବ୍ୟକ୍ତ କରୁଛନ୍ତି ଯାହା ଖୁବ୍ ଆକର୍ଷଣୀୟ ଏବଂ ତାଙ୍କର କାବ୍ୟିକ ଶୈଳୀକୁ ଦେଖିଲେ ଲାଗେ ଯେ ସେତେବେଳର ଯେଉଁ ମନ୍ତ୍ରମାନେ କର୍ମମାନେ ଏ ପୃଥିବୀକୁ ଅବତରଣ କରିଛନ୍ତି ମନ୍ତ୍ର ମାଧ୍ୟମ ଦେଇ ତାହା କେବେ କେତେ ମହନୀୟ କେତେ ସୁନ୍ଦର ସେଇଠି ବର୍ଣ୍ଣନା କରୁଛନ୍ତି ଏକ ସୁନ୍ଦର ଶୈଳୀରେ ସେଇ ପରମ ସତ୍ ପୁରୁଷ ସତ୍ସ୍ୱରୂପ ସେ କିପରି ପ୍ରକାଶ ହେଉଛନ୍ତି ତାଙ୍କର ଏକ ବହୁ ପ୍ରକାର ପ୍ରକାଶ ଏଠି ହେଇଛି ସେ ମୂଳ ରୂପରେ ପ୍ରକାଶ ହେଉଛନ୍ତି ବିବିଧ ରୂପରେ ଏଠି ପ୍ରକାଶ ହେଉଛନ୍ତି ସେଇ ପରମ ସତ୍ ସ୍ୱରୂପ ତାଙ୍କର ଯେଉଁ ପ୍ରଥମ ପ୍ରକାଶ ସେଠି ସେ ବର୍ଣ୍ଣନା କରୁଛନ୍ତି ଅଗ୍ନି ସ୍ୱରୂପ ତାଙ୍କର ଅସୀମ ଅକଳନୀୟ ଅଗ୍ନିମୟ ରୂପ ସେ କୋଟି କୋଟି ସୂର୍ଯ୍ୟ ସମ ପ୍ରତିଭାତ ହୋଇ ତାଙ୍କର ସେଇ ରେଣୁ ତାଙ୍କର ସେଇ ସ୍ଫୁଲିଙ୍ଗ ଦିଗ ଦିଗନ୍ତକୁ ବିଛାଡ଼ି ଦେଇଛନ୍ତି ପ୍ରସାରିତ କରି ଚାଲିଛନ୍ତି ଅବିଚ୍ଛୁରିତ କରି ଚାଲିଛନ୍ତି ସେ ଯେତେବେଳେ ନିଜକୁ ପ୍ରସାରିତ କଲେ ନିଜକୁ ବିଚ୍ଛୁରିତ କଲେ ତାଙ୍କର ସେହି ବିଚ୍ଛୁରଣ ତାଙ୍କର ସେ ଆଲୋକ କଣିକା ଏକ ରୂପରେ ପରିଣତ ହୋଇ ବହୁ ରୂପରେ ପ୍ରକାଶିତ ହେଲେ ସେ ବହୁ ରୂପ ଗ୍ରହଣ କଲା ଏହି ବହୁଧା ଅଭିବ୍ୟକ୍ତି ସେହି ଏକ ଅକ୍ଷର ତତ୍ତ୍ୱରୁ ଅନେକରେ ପ୍ରକଟ আজ যা আমি দেখুছে এবং সে সূর্যর আলোক রশ্মিগুচ্ছ যেতবে অস্ত সূর্য তিমিতি আলোক রশ্মিগুচ্ছগুড় সূর্য সহিত বিলীন হয়ে যায় এবং এ জগত অন্ধার হয়ে যায় ঠিক সেমিতি সে একক্ষরী পরম পুরুষ সে যেতবে নিজক নিজের অনুমতি কড্র করে নিতবে ଏ ସୃଷ୍ଟି ମଧ୍ୟ ବିଲୀନ ହୋଇଯାଏ ଏ ସୃଷ୍ଟି ତାଙ୍କର ଅଭିବ୍ୟକ୍ତି ତାଙ୍କର ଏକ ଏ ସୃଷ୍ଟିର ପ୍ରତ୍ୟେକ ରୂପରା ଆଜି ତାଙ୍କର ସେ ଆଲୋକ କଣିକା ସେଇ ଅକ୍ଷର ପୁରୁଷଙ୍କ ରୂପ ଓ ଗୁଣ ଏ ସମସ୍ତକୁ ଏଇ ଉପନିଷଦ୍ ବର୍ଣ୍ଣନା କରୁଛି ଦିବ୍ୟ ଦ୍ରଷ୍ଟାରୁ ସେ ଆମକୁ ସେ ସମ୍ବନ୍ଧରେ ସୁନ୍ଦର ଶୈଳୀରେ ସେ ଆମକୁ বর্ণনা করুকর এই রূপ বর্ণনা দেখি কি আজ বৈজ্ঞানিক মানে আমি অনুভব করা যে বিগব্যাং তত্ত্ব যে সে পরম পুরুষ যেতে প্রথম সেই বিগ্ব্যাং তত্ত্বর যে ফর্মুলা বা যে অনুমান বৈজ্ঞানিক মানে সে সত্তা কিপর ପ୍ରଥମେ ସେ ଯେତେବେଳେ ଏକ୍ସପାଣ୍ଡ କରୁଛନ୍ତି ବା ରୂପଗ୍ରହଣ କରୁଛନ୍ତି ତାଙ୍କର ଅସୀମ ଶକ୍ତି ଆଲୋକ ସେ କେମିତି ଏକ୍ସପାଣ୍ଡ କରିଛି ବିସ୍ଫୋରଣ କରିଛି ଏବଂ ବହୁ ହେଇଛି ଏବଂ ପ୍ରଥମ ଅଭିବ୍ୟକ୍ତିରେ ତାଙ୍କର ସେ ଅଗ୍ନି ସେ ଅତି ସେ ତାକୁ ହିସାବ କରିଛନ୍ତି ଯେ ଏକ ପରେ ବତିଶଟା ଶୂନ ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ ପ୍ରଥମେ ସେ ପ୍ରକାଶିତ ହେଲେ ଉପନିଷଦ୍ ବହୁ ପୂର୍ବରୁ ସେହି କଥା ସେ ବର୍ଣ୍ଣନା କରିଛି କି ସିଏ ପ୍ରଥମେ ସେ ଅଗ୍ନି ରୂପରେ ଏଠି ପ୍ରକାଶିତ ହେଉଛନ୍ତି ତେଣୁ ମଣିଷର ଯେଉଁ ଏଇ ବୁଦ୍ଧିର ଭୂମି ଭିତରେ ମଧ୍ୟ ବହୁ ପୂର୍ବରୁ ଜାଣିଥିବା ଋଷିମାନଙ୍କର କଥା ଗୁଡ଼ିକ ମଧ୍ୟ କିଛି ମାତ୍ରାରେ ରିଫ୍ଲେକ୍ସନ୍ କରିଛି ଏବଂ ମଣିଷ ତାକୁ ବର୍ଣ୍ଣନା କରି କରି ଚାଲିଛି ଗୋଟିଏ ବୈଜ୍ଞାନିକ ଦୃଷ୍ଟି ଦେଇକରି ଏବଂ ଅନୁସନ୍ଧାନର ଦୃଷ୍ଟି ଦେଇକିରି ଏହି ସୃଷ୍ଟି ପରେ ସେ କେମିତି ବହୁ ରୂପରେ ହେଇଛନ୍ତି ରୂପଗ୍ରହଣ କରିଛନ୍ତି ତାଙ୍କ ରୂପ ଆଉ ଗୁଣକୁ ପ୍ରକାଶିତ କରୁଛନ୍ତି ଦିବ୍ୟ ଦଶଟା ଋଷି ଏଠି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଯେ ସେ ଯେତେବେଳେ ମୂଳ ରୂପରେ ଥିଲେ ସେଥିରେ ସେ ଦିବ୍ୟ ପୁରୁଷ ସେ ଅମୂର୍ତ୍ତ ଥିଲେ ସେ ସବୁଠି ପରିପୂର୍ଣ୍ଣ ହୋଇକି ଥିଲେ ତାଙ୍କର ବାହାର ଆଉ ଭିତର ବୋଲି କିଛି ନଥିଲା ସେ ଏକ ହିଁ ଥିଲେ ସେ ଥିଲେ ଅଜନ୍ମା ସେ ଅପ୍ରାଣ ତାଙ୍କର କୌଣସି ପ୍ରାଣ ନଥିଲା ସେ ଅମନ ଶୁଭ୍ର ଏବଂ ସେତେବେଳେ ଥିଲେ ଅକ୍ଷରାତ୍ର ତ ପର ସେ କ୍ଷର ଅକ୍ଷରରୁ ଉର୍ଦ୍ଧ୍ୱ ସେ ପରାତ୍ପର ପୁରୁଷ ସେହି ରୂପରେ ଥିଲେ ଏବଂ ସେ ଯେତେବେଳେ ବ୍ୟକ୍ତ ହେଲେ ସେ ପୁଣି ସେ ଅକ୍ଷ ଅକ୍ଷରକ୍ଷରରେ ରୂପାନ୍ତର ହେଲେ ଏବଂ ତାଙ୍କ ଏଇଠାରୁ ଉତ୍ପନ୍ନ ହେଲା ମନ ପ୍ରାଣ ଇନ୍ଦ୍ରିୟରାଜି ଆକାଶ ତତ୍ଵ ବାୟୁ ତତ୍ଵ ଜ୍ୟୋତିଆପ ଏବଂ ପୃଥିବୀ ଏହି ବହୁ ଏହି ଯେଉଁ ଶକ୍ତି ଗୁଡ଼ିକ ତାଙ୍କ ଏଇଠାରୁ ଉତ୍ପନ୍ନ ହେଲା ଯିଏ ଅମନ ଅପ୍ରାଣ ଆଶୁଭ୍ର ଅକ୍ଷରାତ୍ ପରତ ପର ଥିଲେ ସେ ପୁଣି ମନ ପ୍ରାଣ ଇନ୍ଦ୍ରିୟ ଆକାଶ ବାୟୁ ଜ୍ୟୋତି ଆପ ପୃଥିବୀ ହୋଇ ଏଠି ପ୍ରକଟ ହେଲେ ତାଙ୍କର ତିନୋଟି ରୂପ କଥା ଆମେ ଶ୍ରୀଅରବିନ୍ଦ ବର୍ଣ୍ଣନା କରିଛନ୍ତି ଆମେ ବି ମା ବହିରେ ଅନ୍ୟାନ୍ୟ ପୁସ୍ତକରେ ଦେଖୁ ଯେ ତାଙ୍କର ତିନୋଟି ରୂପ ରହିଛି ଗୋଟିଏ ହେଉଛି ଗୋଟିଏ ବିଶ୍ବାତୀତ ରୂପ ତାଙ୍କର ଗୋଟିଏ ବିଶ୍ୱଗତ ରୂପ ଏବଂ ଗୋଟେ ବ୍ୟକ୍ତିଗତ ରୂପ ଏହି ଉପନିଷଦ୍ ମଧ୍ୟ ସେ ସମ୍ପର୍କେ ସୁନ୍ଦର ଧାରଣା ସେ ଦେଉଛନ୍ତି ଯେତେବେଳେ ସେ ବିଶ୍ବାତୀତ ରୂପ ଥିଲେ ସେତେବେଳେ ତାଙ୍କର ଏକ ପୁରୁଷାକାର ରୂପ ମଧ୍ୟ ଥିଲା ଏବଂ ସେ ପୁରୁଷାକାର ରୂପ କେମିତି ଥିଲା ସେ ସୁନ୍ଦର ବର୍ଣ୍ଣନା କରିଛନ୍ତି ସେ ପୁରୁଷାକାର ରୂପ ସେ ପରା ବ୍ରହ୍ମ ତାଙ୍କର ପ୍ରଥମ ରୂପ ଥିଲା ଯେ ତାଙ୍କର ମସ୍ତିଷ୍କଟି ଥିଲା ଅଗ୍ନିଶମ ଅଗ୍ନିମୟ ତାଙ୍କର ଚକ୍ଷୁ ଥିଲା ସୂର୍ଯ୍ୟ ଚନ୍ଦ୍ର ତାଙ୍କର ବି କର୍ଣ୍ଣ ଥିଲା ସେ କର୍ଣ୍ଣ ହେଉଛି ଦିଗ ତାଙ୍କର ମଧ୍ୟ ବାକ୍ ଶକ୍ତି ଥିଲା ବାକ୍ ଥିଲା ସେ ହେଉଛନ୍ତି ବେଦ ତାଙ୍କର ଏକ ହୃଦୟ ଥିଲା ତାଙ୍କର ଏକ ପ୍ରାଣ ଥିଲା ସେ ହେଉଛି ବାୟୁ ଏବଂ ତାଙ୍କର ଏକ ହୃଦୟ ଥିଲା ସେଇଟା ହେଉଛି ବିଶ୍ୱ ଏଇ ପୃଥିବୀ ହେଉଛି ତାଙ୍କର ପାଦ ଏ ସମ୍ପର୍କରେ ଆହୁରି ବୃହତ୍ ଆରଣ୍ୟକ ଉପନିଷଦରେ ତାଙ୍କର ସେ ବିସ୍ତାରୂପ ତାଙ୍କ ବିଶ୍ୱମୟ ରୂପକୁ ଏଠି ବିଶ୍ୱାତୀତ ରୂପକୁ ଏଠି ବର୍ଣ୍ଣନା କରୁଛନ୍ତି ସେ ପୂର୍ଣ୍ଣ ରୂପରେ ବିଶ୍ୱ ଏବଂ ବିଶ୍ୱାତିତ ସ୍ୱରୂପ ହୋଇ

ଏମିତି ଭାବରେ ସୁନ୍ଦର ଭାବରେ ଉପନିଷଦ ବର୍ଣ୍ଣନା କରୁଛି ତାଙ୍କର ସେ ବିଶ୍ୱାତିତ ରୂପକୁ ସେ ବିଶ୍ୱ ରୂପା ପରମା ସିଏ ଆଉ କେଉଁଠି ଅଛନ୍ତି ସିଏ ଅତି କ୍ଷୁଦ୍ର ରୂପରେ ସବୁ ଭିତ ଭୂତର ବା ସବୁ ଜୀବର ଅନ୍ତରରେ ବିରାଜମାନ କରିଛନ୍ତି ଏହା ଥିଲା ଋଷିଙ୍କର ବିଶ୍ବାତୀତ ରୂପର ବର୍ଣ୍ଣନା ପୁଣି ସେ ବିଶ୍ୱଗତ ରୂପର ମଧ୍ୟ ଏକ ବର୍ଣ୍ଣନା କରିଛନ୍ତି ସେହି ପରମ ପୁରୁଷ କେମିତି ସେ ବିଶ୍ୱ ହେଲେ ତାକୁ ଗୁରୁ ଅଙ୍ଗିରସ ଅତି ସୁନ୍ଦର ଭାବରେ କହୁଛନ୍ତି ଯେ ସେ ତାଙ୍କରିଠାରୁ ସେ ପ୍ରଥମେ ଆକାଶ ହେଲେ ତାଙ୍କର ସେ ଅଗ୍ନି ସ୍ୱରୂପ ରୂପଟି ଆଗେ ଆକାଶ ହେଲା ଗୋଟିଏ ଟାଇମ୍ ଆଣ୍ଡ ସ୍ପେସ୍ର ରୂପ ଗ୍ରହଣ କଲା ଏବଂ ସେ ଅଗ୍ନିରୁ ସୃଷ୍ଟି ହେଲେ ସେ ବି ଆକାଶମୟ ସ୍ୱରୂପରୁ ସୃଷ୍ଟି ହେଲେ ନକ୍ଷତ୍ରମାନେ ଏବଂ ସେ ନକ୍ଷତ୍ରର ପ୍ରତୀକ ରୂପରେ ସୂର୍ଯ୍ୟଙ୍କୁ ଏଠି ଅବତାରଣା କଲେ ଯେ ସେ ତାଙ୍କର ସେ ଇନ୍ଧନ ହେଉଛନ୍ତି ସୂର୍ଯ୍ୟ ସେ ପୃଥିବୀରେ ହିଁ ଏଠି ଯେତେ ଜଗତ ଅଛନ୍ତି ବା ଏଠି ପୃଥିବୀକୁ ଆମେ ଯଦି ଜଗତ ବୋଲି କହୁଛେ ତାହେଲେ ତାର ମୂଳ ଶକ୍ତି ହେଉଛନ୍ତି ସେ ସୂର୍ଯ୍ୟ ସେହି ଶକ୍ତିର ଆଧାର ଏଠି ଉପନିଷଦ୍ କହୁଛନ୍ତି ସେ ସୂର୍ଯ୍ୟ ହେଉଛନ୍ତି ତାଙ୍କର ଜ୍ୱଳନ ତାଙ୍କର ତାପନ ଶକ୍ତି ତାଙ୍କ ବ୍ୟତୀତ ଏଠି କିଛି ବି ହୋଇପାରିବ ନାହିଁ ଯେପରି ଖାଦ୍ୟ ଗଛ ପ୍ରସ୍ତୁତ କରିପାରିବ ନାହିଁ ତାଙ୍କର ସେ ଜ୍ୱଳନ ତାପନ ଶକ୍ତି ନଥିଲେ ତେଣୁ ସେ ହିଁ ମୂଳ ଆଧାର ରୂପରେ ଇନ୍ଧନ ରୂପରେ ଏଠି ବିରାଜମାନ କରନ୍ତି ତାଙ୍କର ସେ ଅଗ୍ନିମୟ ରୂପ ସେ ପୁଣି ଥଣ୍ଡା ହୋଇଛି ଶୀତଳ ହୋଇଛି ଏବଂ ସେଠାରୁ ସୃଷ୍ଟି ହୋଇଛି ମେଘ ଏବଂ ସେହି ମେଘର ଆଗମନୀ ଫଳରେ ସେହି ଅଗ୍ନି ସେ ଆହୁରି କ୍ଷୁଦ୍ର ହୋଇ ଆସୁଛନ୍ତି ଏବଂ ବନସ୍ପତି ରୂପରେ ପ୍ରକଟ ହେଉଛନ୍ତି ଏବଂ ବନସ୍ପତି ରୂପରେ ପ୍ରକଟ ହୋଇ ପୁଣି ସେହି ଅଗ୍ନି ପୁଣି ମଣିଷ ଭିତରକୁ ପ୍ରବେଶ କରୁଛନ୍ତି ଖାଦ୍ୟ ରୂପରେ ଅନ୍ନ ରୂପରେ ଏବଂ ଖାଦ୍ୟ ରୂପରେ ପ୍ରବେଶ କରି ସେ ମଣିଷ ଭିତରେ ବୀର୍ଯ୍ୟ ରୂପରେ ରୂପାନ୍ତରିତ ହେଉଛନ୍ତି ତାଙ୍କର ସେହି ରେୟତ ସେ ଅଗ୍ନିମୟ ରୟତ ସେ ଅଗ୍ନିମୟ ବୀର୍ଯ୍ୟ ସେ ସ୍ତ୍ରୀ ଗର୍ଭରେ ଯେତେବେଳେ ପ୍ରବେଶ କରୁଛି ସେ ଗୋଟିଏ ବ୍ୟକ୍ତ ରୂପରେ ବ୍ୟକ୍ତି ରୂପରେ ଜୀବ ରୂପରେ ଜନ୍ମ ଗ୍ରହଣ କରୁଛନ୍ତି ସେହି ଅଗ୍ନି ଏବଂ ଏହିପରି ଭାବରେ ବହୁ ପ୍ରଜା ବହୁ ବ୍ୟକ୍ତି ସେ ଅଗ୍ନିମୟ ସର୍ବବ୍ୟାପୀ ପୁରୁଷଙ୍କଠାରୁ ଉତ୍ପନ୍ନ ହୁଅନ୍ତି ବୋଲି ଉପନିଷଦ୍ ଆମକୁ ସୁନ୍ଦର ଭାବରେ ଅବତାରଣା କରୁଛନ୍ତି ସେହି ଅଗ୍ନି ପୁଣି ଏଇଠି ଆସି ଯେତେବେଳେ ଜଗତର ବ୍ୟକ୍ତି ରୂପ ରୂପାନ୍ତରିତ ହେଲା ଏଇ ବ୍ୟକ୍ତି ରୂପକୁ ପରିପୃଷ୍ଟ କରିବା ପାଇଁ ସେ ପୁଣି ବିଦ୍ୟା ରୂପରେ ଏଠି ଜନ୍ମଲାଭ କରୁଛନ୍ତି ରୋଗବେଦ ସାମବେଦ ଯଜୁର୍ବେଦ ସେ ବେଦର ମନ୍ତ୍ର ରୂପରେ ସେ ବିଦ୍ୟା ଏବଂ କର୍ମ ସବୁ ପ୍ରକଟ କରୁଛନ୍ତି ସେଠି ନିଜେ ଏକ ବିଦ୍ୟା ହୋଇଛନ୍ତି ବିଦ୍ୟା ହୋଇକରି ମନ୍ତ୍ର ମାଧ୍ୟମରେ ଏ ପୃଥିବୀ ପୃଷ୍ଠକୁ ଆସୁଛନ୍ତି ଏ ଅବିଦ୍ୟା ଭୂମିକି ଆସୁଛନ୍ତି ତାକୁ ବିଦ୍ୟାରେ ରୂପାନ୍ତର କରିବା ପାଇଁ ଏବଂ ସେଇ କର୍ମ ରୂପରେ ମଧ୍ୟ ଆସୁଛନ୍ତି ଯଜ୍ଞ ରୂପରେ ଆସୁଛନ୍ତି ଦୀକ୍ଷା ରୂପରେ ଆସୁଛନ୍ତି ଦକ୍ଷିଣା ରୂପରେ ଆସୁଛନ୍ତି ଏଠି ଯେତେ ସବୁ ନୀତି ନିୟମ ବିଧି କର୍ମ ଯଜ୍ଞ ଯାହା ବି କିଛି ହେଉଛି ତାଙ୍କର ଏକ ଗୋଟିଏ ଗୋଟିଏ ସ୍ୱରୂପ ତାଙ୍କର ଅଗ୍ନିମୟ ସ୍ୱରୂପରୁ ଏସବୁ ହୋଇଛି କେହି ବି ଗୋଟିଏ ତାଙ୍କର ପ୍ରକଟକୁ ତାଙ୍କର ପରିପ୍ରକାଶକୁ ଉପରି ଠାଉରିଆ କରିଦେଇନାହିଁ ସେ ନିଜେ ହୋଇ ଉଠୁଛନ୍ତି ଏବଂ ସେ ତାଙ୍କରିଠାରୁ ବହୁ ଦେବତା ବି ଆସୁଛନ୍ତି ପ୍ରକଟ ହେଉଛନ୍ତି ବହୁ ଦେବତା ରୂପରେ ପ୍ରକଟ ହେଉଛନ୍ତି ମନୁଷ୍ୟ ରୂପରେ ପଶୁ ପକ୍ଷୀ ଆଦି ଜୀବ ରୂପରେ ସୃଷ୍ଟି ହେଉଛନ୍ତି ସେ ଏକ ପୁରୁଷ ସୃଷ୍ଟ ଜୀବ ମଧ୍ୟରେ ପୁଣି ତା'ର ଅନ୍ତସ୍ଥ ଭିତରେ ଗୋଟିଏ ପ୍ରାଣଶକ୍ତି ଅପାନ ଶକ୍ତି ପ୍ରାଣବାୟୁ ଅପାନବାୟୁ ରୂପରେ ପ୍ରକଟ ହେଉଛନ୍ତି ଶସ୍ୟ ବାର୍ଲି ରୂପରେ ପ୍ରକଟ ହେଉଛନ୍ତି ସେ ସଂକଳ୍ପ ଶ୍ରଦ୍ଧା ସତ୍ୟ ବ୍ରହ୍ମଚର୍ଯ୍ୟ ଆଦି ବହୁ ତପମୟ କର୍ମ ରୂପରେ ଏଠି ପ୍ରକଟ ହେଉଛନ୍ତି ଏହା ସହିତ ଯେତେ ପ୍ରକାର ବିଧି ରହିଛି ନିୟମ ରହିଛି ସବୁ ନିୟମ ରୂପରେ ମୋତେ ପ୍ରକଟ ହୁଅନ୍ତି ବୋଲି ଉପନିଷଦ୍ ଆମକୁ ସୁନ୍ଦର ଶୈଳୀରେ ବର୍ଣ୍ଣନା କରୁଛନ୍ତି ଯାହା ଆମେ ଏହି ଅଧ୍ୟାୟରେ ତାହା ପଠନ କରୁଛୁ ସେହି ପରମ ପୁରୁଷ ସେ ପରମସ୍ୱରୂପରେ କେମିତି ପ୍ରାଣ ରୂପରେ ଆସି ଗତକାଲି ଯାହା ଆମେ ଅଧ୍ୟୟନ କରୁଥିଲୁ ଯେ ଜୀବ ଦେହ ଭିତରେ ସେ କେମିତି ସପ୍ତ ପ୍ରାଣ ସପ୍ତ ଅର୍ଚ୍ଚିସ ବା ସପ୍ତ ଅଗ୍ନି ସପ୍ତ ସମିଧ ସପ୍ତ ହୋମ ବା ସପ୍ତଯଜ୍ଞକର୍ମ ସପ୍ତ ଲୋକ ଯେଉଁଠି ସେଇ ପ୍ରାଣମୟ ପୁରୁଷ ବିଚରଣ କରିପାରିବେ ସେମିତି ସପ୍ତ ସପ୍ତ ଭାବରେ ଅଣପଚାଶ ଭାଗରେ ସେ ନିଜକୁ ବିଭକ୍ତ କରୁଛନ୍ତି ଏବଂ ନିଜସ୍ୱ ରୂପରେ ମଧ୍ୟ ସ୍ୱସ୍ୱରୂପରେ ମଧ୍ୟ ମଣିଷର ହୃଦୟ ଗହରରେ ବିରାଜମାନ କରନ୍ତି ସେ ଯେମିତି ମଣିଷର ଅନ୍ତ ଭିତରେ ପ୍ରାଣ ଅଗ୍ନି ହୋମ ସବୁ ରୂପରେ ବିଭକ୍ତ ହୋଇଛନ୍ତି ସେମିତି ବାହାରେ ମଧ୍ୟ ସପ୍ତ ସମୁଦ୍ର ସପ୍ତ ଗିରି ସପ୍ତ ନଦୀ ସନ୍ଧ ସନ୍ଧବ ରୂପରେ ପ୍ରକଟ ହେଉଛନ୍ତି ସେ ଔଷଧ ରୂପରେ ପ୍ରକଟ ହେଉଛନ୍ତି ରସ ରୂପରେ ପ୍ରକଟ ହେଉଛନ୍ତି ସେ ସବୁଠି ବିଭିନ୍ନ ବିଭିନ୍ନ ରୂପରେ ପ୍ରକଟିତ ହୋଇ ରହିଛନ୍ତି ଏବଂ ସେ ଯଦି ବହୁଧା ବିଭକ୍ତ କେବଳ ନୁହଁ ସେ ତାଙ୍କର ସେ ବହୁଧା ବିଭକ୍ତ ସେ ପୁଣି ଏକ ରୂପରେ ସେ ସ୍ଥୂଳ ଶୈରସ୍ଥ ଅନ୍ତରାତ୍ମାରେ ସେ ପରମ ସଦ୍ବସ୍ତୁ ରୂପରେ ସେ ରହିଛନ୍ତି ଉପନିଷଦ୍ ତାଙ୍କର ବହୁଧା ବିଭକ୍ତକୁ ବହୁଧା ରୂପକୁ ପ୍ରକଟ ବର୍ଣ୍ଣନା କରିବା ସହିତ ସେ କିନ୍ତୁ ବାରମ୍ବାର ସେ କଥା କହୁଛନ୍ତି ଗୁହାୟିତସ୍ଥ ସେ ଭୂତେଇ ତିଷ୍ଠନ୍ତେ ହନ୍ତରାତ୍ମା ସେ ସର୍ବଭୂତରେ ଅନ୍ତରାତ୍ମା ରୂପରେ ରହିଛନ୍ତି ଆଉ ସିଏ ରହିଛନ୍ତି ବୋଲି ଏ ସବୁକିଛି ପ୍ରକଟ ହେଇପାରୁଛି ସବୁ କିଛି ପ୍ରକଟ ହେଇ କରିଦେଇକିରି ସେ ତା ଭିତରେ ବୀଜ ରୂପରେ ରହୁଛନ୍ତି ଯାହାଫଳରେ ସେ ବହୁ କାଳ ଧରି ଗୋଟିଏ ଶୈରଟି ଏଠି ତିଷ୍ଠିକି ରହୁଛି ତାଙ୍କର ପ୍ରତ୍ୟେକ ଭିତରେ ସେ ହିଁ ଅଛନ୍ତି ଯାହାକୁ ଆମର ବୈଜ୍ଞାନିକମାନେ ଗଡ଼୍ ପାଟିକିଲ୍ସ ଗୋଟେ ପାଟିକିଲ୍ ରୂପରେ ସେ ସୂକ୍ଷ୍ମ ରୂପରେ ତନ୍ତରାତ୍ମା ରୂପରେ ସେ ବିରାଜମାନ କରିଛନ୍ତି ଏବଂ ସେଇ ଅଛନ୍ତି ବୋଲି ପ୍ରତ୍ୟେକ ଗୋଟେ ଗୋଟେ ଶରୀର ପାଇଛନ୍ତି ସେ ବହୁ ସେ ମଧ୍ୟ ଏକ ଏବଂ ଏହି କଥା ଆଲୋଚନା ଆମେ କରିଥିଲୁ ଆଜି ଆଉ ଶେଷ ଗୋଟିଏ ଶ୍ଳୋକ ତାଙ୍କର ଶେଷ ଆଜି ଏହି ଅଧ୍ୟାୟର ଏହି ବଲିର ଶେଷ ଶ୍ଳୋକ ଆମେ ଅଧ୍ୟୟନ କରିବା ଆଲୋଚନା ତାପରେ ଆଲୋଚନା କରିବା ପୁରୁଷ ଏ ବେଦ ବିଶ୍ୱଙ୍କର ମହ तोपो ब्रह्म परामृत एङ गुहायाङ सुअविद्या ग्रन्थि विकिरति हो सम्य हे सम्य से जो तुमको जो मै तर यही विश्वातीत रूप तर विश्वगत रूप एवं व्यक्तिगत रूप तर सर्वविस्तार रूपको मु वर्णना कली ସେଇ ଏକ ପୁରୁଷ ସେହି ହିଁ ବିଶ୍ୱ ଏଇ ସମଗ୍ର ଜଗତ ପୁରୁଷ ସେଇ ପୁରୁଷ ଏବ ବିଶ୍ୱ ସେ ହିଁ ଏଇ ସମଗ୍ର ଜଗତ ଯାହା ତୁମେ ଦେଖିପାରୁଛ ଯାହା ତୁମେ ଦେଖିପାରୁନ ଏ ସବୁ କିଛି ଜଗତ ହେଉଛନ୍ତି ସେଇ ପୁରୁଷ ଆଉ ସେଇ ହେଉଛନ୍ତି କର୍ମ ସେ ପ୍ରଥମରେ ଆମେ ପୂର୍ବ ଦ୍ୱିତୀୟ ଅଧ୍ୟାୟରେ ଦ୍ୱିତୀୟ ବୋଲି ପ୍ରଥମ ଅଧ୍ୟାୟ ଦ୍ୱିତୀୟ ବୋଲିରେ ସେ କହିଥିଲେ ଯେ ତାଙ୍କର କର୍ମ ମନ୍ତ୍ର ରୂପରେ ଏଠି ଅବତରଣ କରିଥିଲା ତେଣୁ ଏଇ ବିଶ୍ୱ ହେଉଛନ୍ତି ସିଏ ସମଗ୍ର ଜଗତ ସମସ୍ତ କର୍ମ ତପ ସେ ତାଙ୍କର ସଂକଳ୍ପ ଏଇ ଯେଉଁ ମଣିଷ ସଂକଳ୍ପ କରୁଛି ଭାବନା କରୁଛି ଯଜ୍ଞ କରୁଛି ଇଚ୍ଛା କରୁଛି ବିଚାର କରୁଛି ইসবু কিছু ব্ৰহ্ম সেই মূল ব্ৰহ্ম পুৰুষত্ব কেৱল এই চবু আছিল সেই হি পাৰমতম কৰ্মবি সি বিশ্বি সি তপ বিৰাচি মধ্য অমৃতম এতদ্ব বেদ নিহিত গুহায়ং সবিদ্যংগ্ৰন্থি বিকিৰে সৌম এই কহিলে সেই যো বিদ্যা যো বিদ্যা দ্বারা তুমি দেখি পারিবো জানি পারিবো এই সব সেই বলি এবং সেই বিদ্যা কোউটি নাহি সেই বেদ সেই জ্ঞান নিহিতং গুহায়ং সেই তোমা হৃদয় ভিতরে রহিচি গুপ্ত ভাবে রহিচি সো অবিদ্যং গ্রন্থি বিকিরতি হো সম্য জেতেবেলে তুমি তুমি ভিতরে সেই অবিদ্যার গ্রন্থি বিকিরতিহ যেত ছিন্ন হয়ে যাব সে অবিদ্যার গ্রন্থি তুমি ভাঙ্গিদব তাকে বিদীর্ণ করেদব সেত সেই বিদ্যা পরম বিদ্যা যে গুহারে নিহত হয়েকর লে সে মুক্ত হয়ে যাবে সেত দেখি দেখিপার তোমার জ্ঞান প্রকাশিত হব দেখি দেখিপার তা ছড়া এটি কিছু বি না সে হি বিশ্ব সে হি কর্ম সে হি তপ সে হি ব্রহ্ম সে হি পরম সে হি অমৃতম আতেবে তাারা তুমি তাঁকু দেখিপার সে নিজে গিয়ে নূতন চক্ষু রূপে আসবে নূতন কর্ণ রূপরে আসবে এবং নূতন ভাবনা রূপরে আসবে ସିଏ କେଉଁଠି ଅଛନ୍ତି ନା ହୃଦୟ ଗୌର ହୃଦୟ ଶବ୍ଦଟି ଅତି ବ୍ୟାପକ ଶବ୍ଦ ଆମର ଯେତେ ସବୁ ଭାବନା ସବୁ ମନରୁ କେବେ ଆସେନି ସବୁ ହୃଦୟରୁ ଆସେ ଆମେ ଯେଉଁ ପରସ୍ପରକୁ ପ୍ରେମ କରୁ ଭଲ ପାଉ ଏଟା କେବଳ ମନରୁ ଆସେନି ହୃଦୟରୁ ଆସେ ଆମର ସମସ୍ତ ବିଚାର ସବୁ ହୃଦୟରୁ ଆସେ ଏବଂ କାରଣ ହୃଦୟ ଭିତରେ ସେ ଅଛନ୍ତି ବୋଲି ତାଙ୍କର ଟିକିଏ ଟିକେ ଝଲକ ମନମାଧ୍ୟମ ଦେଇ ପ୍ରକଟ ହୁଏ ବି ବୁଦ୍ଧି ରୂପରେ ପ୍ରକଟ ହୁଏ ଯେତିକି ବୁଦ୍ଧି ସଂଯୋଜିତ ହୁଏ ତାଙ୍କ ସହିତ ଏହାକୁ ଆମେ ପ୍ରକାନ୍ତ ପ୍ରକା ପ୍ରକାନ୍ତରେ ଦେଖିବା ଯେ ସେ ସାଂଖ୍ୟ ଏବଂ ଯୋଗ ଏହା ଭିତରେ ସେ ପ୍ରବେଶ କରିଛନ୍ତି ଯେ ସେ କେମିତି ବୁଦ୍ଧି ରୂପରେ ଆସୁଛନ୍ତି सांख्य ज्ञान रूप में कर्म रूप से आसुति जोगकर्म रूप से गीतारे भगवान श्रीकृष्ण कहते जे बुद्धि जोग जहाती हमें बुद्धि जोग कारण तुमर जो बुद्धि होची व्यवसायत्मक बुद्धि तुम जो विक्षिप्त बुद्धि तेणु तुम्हें एक हूरुनंदन हे कुरुनंदन तक तुम एक करा ସେତେବେଳେ କ'ଣ ହେବ ନା ତୁମ ଭିତରେ ସମସ୍ତ ଅବିଦ୍ୟାର ଗ୍ରନ୍ଥୀକୁ ତୁମେ ଛିନ୍ନ କରିପାରିବ ସେତେବେଳେ ତୁମର ଆଉ ବୁଦ୍ଧି ଅବ୍ୟବସାୟୀନ ହୋଇଯିବ ଅର୍ଥାତ୍ ଆଉ ସେ ବିକ୍ଷିପ୍ତ ହେବ ନାହିଁ ସେ ସ୍ୱକନ୍ଦ୍ରିତ ହେବ ଏବଂ ସେତେବେଳେ ସମସ୍ତ ବିଦ୍ୟାର ଗ୍ରନ୍ଥି ବିଚ୍ଛିନ୍ନ ହୋଇଯିବ ସେତେବେଳେ ତୁମେ ସମସ୍ତ ବନ୍ଧନରୁ ମୁକ୍ତ ହୋଇଯିବ এবং এই জগত সহিত এই পরমঙ্ক সহিত সেই অমৃত সহিত তুমি এক হয়ে উঠিব এই সম্পর্কের সুন্দর ভাবে তাঁকর এই বর্ণনা আর্তমান আমি যে অর এই বিবিধ রূপকু যেমি উপনিষদে সুন্দরভাবে বর্ণনা করেছেন আমি আমার ক্ষুদ্র বুদ্ধি দ্বারা আমি যা বুঝিছু হৃদয়ঙ্গম করেছু ଏବଂ ଯେତିକି ଅନୁଭବ ଆମ ଭିତରେ ହୋଇଛି ବହୁ ପ୍ରକାର ଅଧ୍ୟୟନ ଦ୍ୱାରା ବହୁ ପ୍ରକାର ଚିନ୍ତନ ଦ୍ୱାରା ଧ୍ୟାନ ଦ୍ୱାରା ସେସବୁକୁ ଆମେ ଏହି କଥା ସହିତ ବ୍ୟକ୍ତ କରିବା ରବି ଭାଇ ଆପଣ ଆଲୋଚନା ଆରମ୍ଭ କରନ୍ତୁ ରବି ଭାଇ